ଆଉ ଦିନ ଖେଳିଲା ପରେ ଓଡ଼ିଶାରେ ପୌର ନିର୍ବାଚନ ଏହାକୁ ଦୃଷ୍ଟିରେ ରଖି ସମଗ୍ର ଦଳ ଯେଉଁ ପ୍ରଚାର ପ୍ରସାର ଲାଗି ପଡ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସମୀର ମହାନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଗସ୍ତରେ ଅଛନ୍ତି, ଆଜି କୋଟପାଡ଼େ ମଧ୍ୟ ପହଞ୍ଚନ୍ତି। ସାର୍ କ'ଣ କହିବେ, ଦେଖନ୍ତୁ ଆପଣ କିଛି ଦିନ ହେବ ଅବିଭକ୍ତ କୋରାପୁଟ ଜିଲ୍ଲାର ଗସ୍ତରେ ଅଛନ୍ତି ଏବଂ ନିଜ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିର୍ବାଚନ ମାହୋଲ କ'ଣ ରହିଛି, ବିଶେଷ କରି କୋଟପାଡ଼ର ମାହୋଲ କ'ଣ ରହିଛି? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଇଏ ଅବିଭକ୍ତ କୋରାପୁଟରେ 8ଟି ଯାକ NSC ମ୍ୟୁନିସିପାଲିଟିରେ ନିର୍ବାଚନ ଲଢ଼ୁଛି, ତ ସେ ଦୃଷ୍ଟିରୁ ଏ ଉପାନ୍ତ ଅଞ୍ଚଳକୁ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼େଇବା ଏବଂ ଜନ ଆଶୀର୍ବାଦ କରିବା, ମୋଦିଙ୍କର ଯୁଗାନ୍ତକାରୀ ଜନକଲ୍ୟାଣକାରୀ ସହରରେ ବସବାସ କରୁଥିବା ଯୋଜନା ସମ୍ପର୍କରେ ଜନତାଙ୍କୁ ମାଧ୍ୟମରେ ଏ ପ୍ରଚାରକୁ ଆମେ ଆଗେଇ ନେବା ସଭା ସମିତି ମାଧ୍ୟମରେ। ତ ନିଶ୍ଚିତ ରୂପେ ମୋର ଯେଉଁଭଳି ଭାବରେ ଆମର ସୁଯୋଗ୍ୟ ପ୍ରାର୍ଥୀମାନେ ଚେୟାରମ୍ୟାନ୍ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ମୁଁ ତ ଦେଖୁଛି ଇଏ ଅଦ୍ୱିତୀୟ, ଏମାନଙ୍କର ଜନଗ୍ରହଣୀୟତା ଆଉ ଆଙ୍କର ଜନତାଙ୍କ ସହିତ ସମ୍ପର୍କ ଇଏ ନିଶ୍ଚିତ ରୂପେ ତାଙ୍କୁ ଯଶସ୍ୱୀ କରିବ, ଏଭଳି ଆଶା ବିଶ୍ୱାସ ମୋର ଅଛି। ଅନେକ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ମହିଳାମାନେ ଏମାନେ ମଧ୍ୟ ସମାଜର ସବୁ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି, ଏମାନଙ୍କର ଯୋଗ୍ୟତା ଦୃଷ୍ଟିରୁ ଗ୍ରହଣୀୟତା ଦୃଷ୍ଟିରୁ ଭଲ ନିର୍ବାଚନରେ ଭଲ ଫଳାଫଳ ହେବ ଏ ମୋ ଦୃଢ଼ ଆଶା ମୋର। ନିଶ୍ଚିତ ଭାବରେ ସାଧାରଣ ନିର୍ବାଚନ କୋଟପାଡ଼ ବିଧାନସଭା ମଣ୍ଡଳୀ କୋଟପାଡ଼ ବିଜ୍ଞପ୍ତ ଅଞ୍ଚଳକୁ ନିଶ୍ଚିତ ଭାବରେ ଜନତା ଭାରତୀୟ ଜନତା ପାର୍ଟିକୁ ଲୋକସଭା ହଉ ବା ବିଧାନସଭା ହଉ ଦୁଇଟି ଯାକରେ ମେଜୋରିଟି ପାଇଛି, କିନ୍ତୁ ବିଗତ ଦିନର ପଞ୍ଚାୟତ ନିର୍ବାଚନ ଥିଲା, ଦୁଇଟି ଜିଲ୍ଲା ପରିଷଦ ଯାକ ହାତ BJD ହାତ ହେଇଛି, ତାର କିଛି ପ୍ରଭାବ ପଡ଼ିବ କି ପୌର ନିର୍ବାଚନ? ଦେଖନ୍ତୁ, ପୌର ନିର୍ବାଚନରେ ତାର ପ୍ରଭାବ କିଛି ପଡ଼ିବ ନାହିଁ, କାରଣ ଯେଉଁ ନିର୍ବାଚନରେ ଜୟ ପରାଜୟ ଇଏ ଗୋଟିଏ ପ୍ରକ୍ରିୟା, ନିର୍ବାଚନ ହେଲେ ଜଣେ ଜିତିବ ଜଣେ ହାରିବ, ଏଠି 22 ବର୍ଷର ସରକାର ଜିତିଛି, ଆମକୁ ମଧ୍ୟ ଯେଉଁ ଭୋଟ୍ ମିଳିଛି ଆମକୁ ମଧ୍ୟ ଗଣତନ୍ତ୍ରରେ ଗୋଟେ ଦାୟିତ୍ୱ ମିଳିଛି, ଆମକୁ ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱ ହେଉଛି ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ନ ପହଞ୍ଚିଲେ, ଦୁର୍ନୀତି ଭ୍ରଷ୍ଟାଚାର ହେଲେ ଆମେ ତାକୁ ଆମକୁ ଗଣତାନ୍ତ୍ରିକ ଅଧିକାର ମାଧ୍ୟମରେ ଆମେ ତାକୁ ପ୍ରତିହତ କରିବୁ। ତ ଆମକୁ ଯେଉଁ ନିର୍ବାଚନରେ ମ୍ୟାଣ୍ଡେଟ୍ ମିଳିଛି ସେ ମ୍ୟାଣ୍ଡେଟ୍ ପ୍ରତି ଆମେ ସମସ୍ତେ ସଚେତନ ଅଛୁ, ନିଶ୍ଚିତ ରୂପେ ଆଗାମୀ ଦିନରେ ଖସଡ଼ା ପ୍ରସ୍ତୁତ ହେଉଛି, ଏଠି ମୋଦିଙ୍କର ଯୋଜନା ପହଞ୍ଚିବା ଦରକାର, ବାଟ ମାରଣା କରୁଥିବା ରାଜ୍ୟ ସରକାର ଏବଂ କିଛି ଜେଇ ଯେଉଁ କଣ୍ଟ୍ରାକ୍ଟର ସାଜିଛନ୍ତି, ଦଳୀୟ ଆଧାରରେ କାମ କରୁଛନ୍ତି, ଗରିବ ଲୋକ ବଞ୍ଚିତ ହୋଇଛନ୍ତି, ତାକୁ ତ ଆଉ କରେଇ ଦିଆଯିବନି, ଏଭଳି କଥାକୁ ମେସେଜକୁ ଆମେ ନିଶ୍ଚିତ ରୂପେ ଗ୍ରହଣ କରୁଛୁ, ଜନତାଙ୍କ ଭିତରେ ପ୍ରଚାର କରୁଛୁ। ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି ଯେ ଏଇ ମଞ୍ଚରୁ ଆଉ କିଛି ଦୂର ବାଟେ ବିଜୁ ଜନତା ଦଳର ଗୋଟେ ସଭା ହେଉଛି, ଆପଣ ଆଜି ଅଭିଯୋଗ କରୁଛନ୍ତି BJD ଏବଂ ଯେଉଁ ଥାନା ଅଧିକାରୀ ତାଙ୍କେ ମିଳିତ ଭାବରେ ଆପଣଙ୍କୁ ଯେଉଁ ରାଲି ଆଜି ଥିଲା ସଭା ଥିଲା ତାକୁ ବିଗିଡ଼େଇବାର ଚେଷ୍ଟା କରିଥିଲେ ବୋଲି ଅଭିଯୋଗ? ଦେଖନ୍ତୁ, ମୁଁ ଅଭିଯୋଗ କରୁନାହିଁ, ଇଏ ରାଜନୈତିକ ସୌଜନ୍ୟତା ଇଏ ଓଡ଼ିଶା ରାଜନୀତିରୁ ଚାଲିଯାଇଛି, ବିଶେଷ କରି ଏ ସଂସ୍କୃତି ସମ୍ପନ୍ନ ମାଟି କୋଟପାଡ଼ ମାଟିରେ ଏଭଳି ମୋ ପ୍ରତି ଯେଉଁ ବ୍ୟବହାର ପ୍ରଦର୍ଶନ କରାଗଲା ଏଥିପାଇଁ ମୁଁ ଦୁଃଖିତ, ଏବଂ ସେ ଥାନା ଅଧିକାରୀମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଯେ ତୁମେ ସେଇଭଳି କରୁଥାଅ, ଜନତା ତୁମକୁ ତା'ର ଜବାବ କେଉଁଠି ନା କେଉଁଠି ରାସ୍ତାଘାଟରେ ଦେଇଦେବେ, ସେତେବେଳକୁ ତୁମେ ହୁସିଆର ମାନେ ସେ ଦଣ୍ଡ ଭୋଗିବ। ବିଶେଷ କରି ମୁଁ ଶେଷ ପ୍ରଶ୍ନ ରହିବ, ରାଜ୍ୟରେ ବିଜୁ ଜନତା ଦଳ କହୁଛି ନାରୀ ଶକ୍ତି ଏବଂ ନାରୀଙ୍କୁ ସବୁ କ୍ଷେତ୍ରରେ ସମ୍ମାନ ମିଳୁଛି, କିନ୍ତୁ ଦେଖିବା କୋଟପାଡ଼ ଅଞ୍ଚଳରେ ଦୁଇଟି ଯାକ ସ୍ଥାନ ବିଗତ ବର୍ଷରେ ଗୋଟିଏ ବର୍ଷ ଦୁଇଟି ଘଟଣା ହୋଇଥିଲା, ଗୋମଣ୍ଡଳୀ କଥା ନବରଙ୍ଗପୁର ବା ବାଗଚୁମା କଥା କୁହନ୍ତୁ, କ'ଣ ଦୁଷ୍କର୍ମ ହୋଇଥିଲା, କିନ୍ତୁ ବିଗତ ଦିନରେ ତାହାକୁ ବିଜୁ ଜନତା ଦଳ ଚକ୍ରାନ୍ତ କଲି, BJP ଅଭିଯୋଗ କରୁଛି ହଟାଇ ଦିଆଯାଇଛି ବୋଲି, କ'ଣ କହିବେ ବର୍ତ୍ତମାନ କୋଟପାଡ଼ ଅଞ୍ଚଳରେ ବା କୋରାପୁଟରେ ନାରୀ ଏବେ ମଧ୍ୟ ଅସୁରକ୍ଷିତ ଅଛନ୍ତି? ନାଇଁ ଦେଖନ୍ତୁ, ଇଏ କୋଟପାଡ଼ କଥା କି କୋରାପୁଟର କଥା ନୁହେଁ, ମୁଁ କହୁନାହିଁ, NCRB ରିପୋର୍ଟ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଯେଉଁ ତଥ୍ୟ ଦେଇଛି ସେ ତଥ୍ୟରେ ରାଜ୍ୟରେ ପ୍ରତିଦିନ 4 ଧର୍ଷଣ 6 ଅପହରଣ ହେଉଛି ମହିଳାମାନଙ୍କର, ମାଆମାନଙ୍କର, ଇଏ ମୁଁ କହୁନି, ଇଏ ରିପୋର୍ଟେଡ଼ କେସ୍, ଇଏ ତ ଉପାନ୍ତ ଅଞ୍ଚଳରେ ବହୁତ ରିପୋର୍ଟ ହେଉନି, ଯେଉଁ ପ୍ରକାର ଭାବରେ ଅତ୍ୟାଚାର ହେଉଛି ଯାହା ଖବର ଆମେ ଶୁଣିବା ପାଇଁ ପାଉଛୁ ବିଗତ ଦିନରେ ଯାହା ଘଟିଛି, କିନ୍ତୁ NCRB ରିପୋର୍ଟ ଅନୁସାରେ ଏଠି 4 ବିଜୁ ଜନତା ଦଳ ଶାସନରେ 4 ଧର୍ଷଣ 6 ଅପହରଣ ଏ କଥା NCRB ରିପୋର୍ଟ କହୁଛି, ଏ ତଥ୍ୟ ତ ସତ୍ୟ, ତ ଏଥିରେ ମାଆ କେଉଁଠି ସୁରକ୍ଷିତ ରହିଲେ, ମାଆମାନଙ୍କୁ ପ୍ରହଳିକାରେ ରଖାଯାଇଛି, ଠକାମି କରାଯାଇଛି, ଏବେ ମାଆମାନେ ଜାଣିସାରିଲେଣି ମୋଦି ଦେଉଥିବା ଅର୍ଥରେ 1,00,000 ଟଙ୍କାରୁ 20,000 ଦେଇ ଆଉ 80,000 ଯେଉଁ ବାଟ ମାରଣା ହେଉଛି ତା ଜବାବ
ସେଇ ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଆଗାମୀ ଦିନରେ ଦେବେ। ମୁଁ ଭାବୁଛି ନିଶ୍ଚିତ ରୂପେ ଭଲ ରେଜଲ୍ଟ ଆମେ କରିବୁ। ଗଠନ କରିବାର ଦାୟିତ୍ୱ କୋଟପାଡ଼ବାସୀଙ୍କର। ମୋର ଆଜିର ଯେତିକି ଅନୁଭୂତି କୋଟପାଡ଼ରେ କିଛି ଘଣ୍ଟା ରହିଲା ଭିତରେ ଯେଉଁମାନଙ୍କ ସହିତ କଥା ଆଲୋଚନା କରିଛି, ନିଶ୍ଚିତ ଆମ ରାମେଶ୍ୱର ଜେନା ଆଡ଼ଭୋକେଟ୍ ଯିଏ ଜିତିବେ। ଧନ୍ୟବାଦ। ଆମେ ଆଲୋଚନା କରିଥିଲୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ, ବିଭିନ୍ନ ବିଷୟରେ ଏଠାରେ ଆଲୋକପାତ କରିଥିଲେ।